ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମର ନୂତନ କ୍ରିକେଟ୍ ପିଚ୍ ନିର୍ମାଣର ଭୂମିପୂଜନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମର ନୂତନ କ୍ରିକେଟ୍ ପିଚ୍ ନିର୍ମାଣର ଭୂମିପୂଜନ ମାନ୍ୟବର ଶକ୍ତି ଶିଳ୍ପ ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶୁଭାରମ୍ଭ କରିଛନ୍ତି। ଉପସ୍ଥିତ ବିସିସିଆଇର କୋଚର ଶ୍ରୀ ପଙ୍କଜ ପଟ୍ଟନାୟକ, ସହକାରୀ କୋଚର ଓସିଏ ଶ୍ରୀ ସୁଟୁ ଘୋଷ ଏବଂ ଜୁନାଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜୁନାଗଡ଼ର ଯୁବଗୋଷ୍ଠୀ ସହ ଜନସାଧାରଣ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜାତୀୟ ସ୍ତରୀୟ ଓ ଆନ୍ତର୍ଜାତିକ ମ୍ୟାଚ୍ ଅନୁଷ୍ଠିତ ହେବ। ଜୁନାଗଡ଼ରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।